ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦିଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର ଯାହାକି ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କର ଦରମା ବଢ଼ିବ ଏହାଦ୍ୱାରା ରାଜ୍ୟର ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ ତେବେ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଫାଇଭ୍ ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡ୍ୟାନ୍ ଆଜି ଏନେଇ ଘୋଷଣା କରିଛନ୍ତି ତେବେ ରାଇଘର ମିନିଷ୍ଟାଡିୟମ୍ରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଫାଇଭ୍ ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ୍ କହିଛନ୍ତି ଯେ ଆଗକୁ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିଙ୍କର ଦରମା ବଢ଼ିବ କମ୍ୟୁନିଟି ସେଣ୍ଟର କର୍ମଚାରୀମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ ଏମ୍ବିକେ ଓ ସିଆର୍ପିଙ୍କ ଦରମା ବୃଦ୍ଧି ପାଇଁ ଯୋଜନା ଚାଲିଛି ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି ହେବ ସେହିଭଳି ପାଚିକାମାନଙ୍କର ଦରମା ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଦରମା ବୃଦ୍ଧି କରିବେ সূচনাযোগ্য যে নৱৰংপুৰ জিলা উমৰকোট বিধানসভা নিৰ্বাচন মণ্ডলীপাই আজি ৰায়ঘৰৰে ধন্যবাদ কাৰ্যক্ৰম অনুষ্ঠিত হৈছিল এই কাৰ্যক্ৰমেৰে উক্ত নিৰ্বাচনী মণ্ডলীৰ প্ৰায় দশ হাজাৰ লোকৰ সমাগম হৈছিল শ্ৰী পাণ্ডিয়ান গুৰুত্বপূৰ্ণ ঘোষণা কৰে আশা দীদী অংগনবাড়ী পাচিকা মানে উৎসাহিত দেখা যায় তাৰপিছত নৱীনাৰ অধ্যক্ষ ভি কাৰ্তিক পাণ্ডিয়ান আজি এনে ঘোষণা কৰি ଯାହାକି ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦିଙ୍କର ଦରମା ବଢ଼ିବାକୁ ଯାଉଛି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିବେ